ବହୁତ ସମୟ ତଳର କଥା। ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ଛୋଟ ଜଳାଶୟ ଥିଲା। ସେଇଠି ଗୋଟେ ବେଙ୍ଗ ରହୁଥିଲା। ତାର କେହି ସାଙ୍ଗ ନଥିଲେ। ତାକୁ ଗୋଟେ ସାଙ୍ଗ ଦରକାର ଥିଲା। ଦିନେ ସେହି ଜଳାଶୟ ପାଖରୁ ଗୋଟେ ମୂଷା ବାହାରିଲା। ମୂଷା ବେଙ୍ଗକୁ ଦୁଃଖିତ ଥିବାର ଦେଖି ତାକୁ ପଚାରିଲା, ବନ୍ଧୁ, କ'ଣ ହୋଇଛି? ତୁମେ ବହୁତ ଦୁଃଖିତ ଜଣାପଡ଼ୁଛ। ବେଙ୍ଗ କହିଲା, ମୋର କେହି ସାଙ୍ଗ ନାହିଁ, ଯାହା ସାଥିରେ ମୁଁ ବହୁତ ସାରା କଥା ହୋଇକି ନିଜର ସୁଖ ଦୁଃଖ କହିପାରିବି। ଏତିକି ଶୁଣିକି ମୂଷା ଖୁସି ହୋଇକି ଜବାବ ଦେଲା, ଆରେ, ଆଜିଠାରୁ ତୁମେ ମୋତେ ନିଜ ବନ୍ଧୁ ଭାବ। ମୁଁ ତୁମ ସାଥିରେ ସବୁ ସମୟରେ ରହିବି। ଏହା ଶୁଣିକି ବେଙ୍ଗ ବହୁତ ଖୁସି ହୋଇଗଲା। ବନ୍ଧୁ ହେଲା ପରେ ଦୁଇ ଜଣ ଯାକ ସାଙ୍ଗ ହୋଇକି ଘଣ୍ଟା ଘଣ୍ଟା କଥା ହେବାକୁ ଲାଗିଲେ। ବେଙ୍ଗ ଜଳାଶୟରୁ ବାହାରିକି କେତେବେଳେ ଗଛ ତଳେ ମୂଷାର ଘରକୁ ଯାଏ ତ କେତେବେଳେ ଜଳାଶୟର ବାହାରେ ବସିକି କଥା ହୁଅନ୍ତି। ଦୁଇ ଜଣଙ୍କର ଦୋସ୍ତି ଦିନକୁ ଦିନ ଗଭୀର ହେବାକୁ ଲାଗିଲା। ମୂଷା ଆଉ ବେଙ୍ଗ ନିଜ ନିଜ ମନ କଥା ପ୍ରାୟତଃ କୁହନ୍ତି। କିଛି ଦିନ ପରେ ଏମିତି ସବୁ ଚାଲୁ ଚାଲୁ ବେଙ୍ଗର ମନରେ ଆସିଲା, ମୁଁ ତ ମୂଷାର ଗାତକୁ ପ୍ରାୟତଃ କଥା ହେବା ପାଇଁ ଯାଉଛି, କିନ୍ତୁ ମୂଷା ମୋ ଜଳାଶୟକୁ କେବେ ଆସୁନି। ଏମିତି ଭାବୁ ଭାବୁ ମୂଷାକୁ ପାଣିକୁ ଆଣିବା ପାଇଁ ବେଙ୍ଗ ଗୋଟିଏ ଉପାୟ କରିଲା। ବେଙ୍ଗ ମୂଷାକୁ କହିଲା, ସାଙ୍ଗ, ଆମର ମିତ୍ରତା ବହୁତ ଗଭୀର ହୋଇଗଲା। ଏବେ ଆମେ କିଛି ଏମିତି କରିବା ଦରକାର, ଯେମିତି ଜଣେ ଜଣକୁ ମନେ ପକାଇଲେ ଯେମିତି ଜଣା ପଡ଼ିଯିବ। ମୂଷା ଖୁସି ହୋଇକି କହିଲା, ହଁ, ନିଶ୍ଚୟ। କିନ୍ତୁ ଆମେ ଏମିତି କରିବା କ'ଣ? ଦୁଷ୍ଟ ବେଙ୍ଗ ହଠାତ୍ କହିଲା, ଗୋଟେ ରସିରେ ତୁମର ଲାଞ୍ଜ ଆଉ ମୋର ଗୋଡ଼ ବାନ୍ଧିଦେବା, ଯେମିତି ଆମକୁ ଜଣେ ଅନ୍ୟକୁ ମନେ ପକାଇବ ତ ତାକୁ ଘିଚି ନେବ। ମୂଷାକୁ ବେଙ୍ଗର ଛଳନା ଜଣା ନଥିଲା। ଏଇଥିପାଇଁ ମୂଷା ଗୋଟେ ଥରରେ ବେଙ୍ଗର କଥାରେ ରାଜି ହୋଇଗଲା। ବେଙ୍ଗ ଜଲ୍ଦି ଜଲ୍ଦି ନିଜର ଗୋଡ଼ ଆଉ ମୂଷାର ଲାଞ୍ଜକୁ ଦଉଡ଼ିରେ ବାନ୍ଧିଦେଲା। ତାପରେ ବେଙ୍ଗ ପୁରା ପାଣି ଭିତରକୁ ଡେଇଁ ପଡ଼ିଲା। ବେଙ୍ଗ ଖୁସି ଥିଲା, କାହିଁକି ନା ତାର ଉପାୟ କାମ କରିଲା। ସେପଟେ ଭୂମି ଉପରେ ରହୁଥିବା ମୂଷାର ଅବସ୍ଥା ଖରାପ ହୋଇଗଲା। କିଛି ସମୟ ଛଟପଟ ହେବା ପରେ ମୂଷା ମରିଗଲା। ବାଜ ଆକାଶରେ ଉଡ଼ୁଥିବା ସମୟରେ ଏହା ସବୁ ଦେଖୁଥିଲା। ସେ ଯେମିତି ମୂଷାକୁ ପାଣି ଭିତରେ ଭାସୁଥିବାର ଦେଖିଲା, ବାଜ ତୁରନ୍ତ ତାକୁ ପାଟିରେ ଧରିକି ଉଡ଼ିଗଲା। ଦୁଷ୍ଟ ବେଙ୍ଗ ମୂଷା ସହିତ ବନ୍ଧା ଯାଇଥିବା ଦଉଡ଼ିରେ ବାନ୍ଧି ହୋଇକି ଥିଲା। ସେଇଥିପାଇଁ ସେ ବି ବାଜର ଜାଲରେ ପଡ଼ିଗଲା। ପ୍ରଥମେ ତ ସେ କିଛି ବୁଝିପାରିଲାନି, କିନ୍ତୁ ସେ ଭାବିଲା, ମୁଁ ଆକାଶରେ କେମିତି ଉଡ଼ୁଛି? ଯେମିତି ଉପରକୁ ଦେଖିଲା, ବାଜକୁ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭଗବାନଙ୍କୁ ନିଜ ଜୀବନର ଭିକ ମାଗିଲା, କିନ୍ତୁ ମୂଷା ସହିତ ବାଜ ତାକୁ ବି ଖାଇଦେଲା। ତ ଫ୍ରେଣ୍ଡସ୍, ବେଙ୍ଗ ଆଉ ମୂଷାର ଏହି କାହାଣୀରୁ ଶିକ୍ଷା ମିଳିଛି କି ଅନ୍ୟର କ୍ଷତି କରୁଥିବା ବାଲାକୁ ଆହୁରି କ୍ଷତି ଉଠାଇବାକୁ ପଡ଼ିଥାଏ। ଯିଏ ଯେମିତି କରେ, ସେ ସେମିତି ହିଁ ଭୋଗେ। ସେଇଥିପାଇଁ ଫ୍ରେଣ୍ଡସ୍, ଦୁଷ୍ଟ ଲୋକଙ୍କ ସହିତ ଦୋସ୍ତି କରିବା କଥା ନୁହେଁ ଆଉ ଯେକୌଣସି ଲୋକର ହଁରେ ହଁ ମାରିବା କଥା ନୁହେଁ, ବରଂ ନିଜର ବୁଦ୍ଧି କାର୍ଯ୍ୟ କରିବା ଦରକାର। ତ ଏହି ମୂଷା ଆଉ ବେଙ୍ଗର କାହାଣୀରୁ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ଏମିତି କାହାଣୀ ଶୁଣିବା ପାଇଁ ଏହି ଚ୍ୟାନେଲ୍ ଓଡ଼ିଆ ଚିରନ୍ତନୀକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।